ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଓଏସ୍ଏପି ଆଇଆରବି ଜଏନିଂ ପିଲାମାନଙ୍କ ସାଙ୍ଗରେ କି ପ୍ରକାରର ଖେଳ ଚାଲିଛି, ସେମାନେ ମଧ୍ୟ ନିଜେ ବୁଝିପାରୁନାହାନ୍ତି। କାରଣ ଓଏସ୍ଏପି ଆଇଆରବିରେ ଏକ ନୂଆ ମୋଡ଼ ନେଇଛି। ପ୍ରଥମେ ପିଲାମାନଙ୍କୁ 15 ତାରିଖରେ ବାଟାଲିୟନକୁ ଡକାଗଲା। ସେଠୁ ପୁଣି ପିଲା ରାତି ହେଉଥିଲା, ରାତି ହେଇଥିଲା ବି, ବର୍ଷା ବି ହେଉଥିଲା, ପିଲାମାନେ କଷ୍ଟରେ ଯାଇ ସେଠାରେ ପୁଣି ଫେରିକି ଆସିଲେ। ନୋଟିସରେ କୁହାଗଲା କି 25 ତାରିଖରେ ପିଲାମାନଙ୍କର ଜଏନିଂ ହେବାକୁ ଯାଉଛି, ପିଲାମାନେ ରେଡି ହୁଅ। ପିଲାମାନେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କଲେ ଏବଂ ଘର ଲୋକ ବି ସେମାନଙ୍କ ଅନୁସାରେ ପ୍ରସ୍ତୁତ ହେଲେ। ଏବଂ ଆଜି ଗୋଟିଏ ହଠାତ୍ ଓଡ଼ିଶା ପୋଲିସ ମେନ୍ ୱେବସାଇଟରେ ଗୋଟିଏ ନୋଟିସ ଆସିଛି, ଯେଉଁଥିରେ କି ଲେଖାଯାଇଛି ବାଟାଲିୟନ ପିଲାମାନଙ୍କୁ 21 ତାରିଖ ଦିନ ଜଏନିଂ ଦିଆଯିବ। 21 ତାରିଖରେ ସେମାନଙ୍କର ଜଏନିଂ ହେବାକୁ ଯାଉଛି। ଏହା ପୁଣି ଗୋଟେ ଆଜି ପୁଣି ଥରେ ଆଉ ଗୋଟିଏ କଣ ହେଇଛି, ରିଭାଇଜ ଜଏନିଂ ଲେଟର ଆସିଛି, ଯେଉଁଥିରେ 21 ତାରିଖରେ ପିଲାମାନଙ୍କୁ ଡକା ହେଇଛି। ପିଲାମାନଙ୍କ ସହ କି ପ୍ରକାର ଖେଳ ଖେଳୁଛନ୍ତି ତା ସେମାନେ ଜାଣିଥିବେ। ଏହା ଓଡ଼ିଶା ପୋଲିସ ମେନ୍ ୱେବସାଇଟ୍ ଆସିଥିବା ନୋଟିସ୍। ସେଥିପାଇଁ ଆଉ ହାତରେ ମାତ୍ର ପିଲାମାନଙ୍କର 3 ଦିନ ଅଛି। ପିଲାମାନେ ରେଡି ହେଇଯାଅ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଗୁରୁତ୍ୱପୂର୍ଣ୍ଣ ଲାଗିଛି ଏବଂ ଇନଫର୍ମେସନଟି ଆପଣଙ୍କୁ କିଛି ଭ୍ୟାଲୁଏବଲ୍ ଅଛି ଆପଣଙ୍କ ପାଇଁ, ତାହେଲେ ସାଙ୍ଗ ପିଲାମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।